दर्शक बंधु मोर दुईटी चैनल अच्छी गोटे चैनल ना हूँ ज्योतिष सुधीर और अन्य चैनल टी ना हूँ स्पिरिचुअल गुरुजी। ये ज्योतिष सुधीर चैनल टी मोर नुआ चैनल एवं ये चैनल टी बहुत लोकप्रिय होउछि आपण माने याकु बहुत बहुल परिमाण देखुछंती एवं एथरे आपण कमेंट सेक्शन में जो प्रश्न गुड़िक पचारिछंती से प्रश्न उत्तर कार्यक्रम को नहीं आज स्वतंत्र उपस्थापना। नमस्कार दर्शक बंधु मु ज्योतिर्विद सुधीर आसतु जाणवा ज्योतिष सुधीर चैनल ले आपण जो प्रश्न गुड़िक करते से प्रश्नर उत्तर संपर्क आज आम आलोचना करवा तेज आज कार्यक्रम निश्चित भाव आपण मानक मन को छुईब ए बहुत भल लगे आशा रखी। तेज आसतु प्रश्न नवा जे दर्शक पचार प्रश्न जे सार जदि गोटे झीर बयस गोटे पुअर बयस अधिक हुए कौन से मध्य बह कर तेज देखु दर्शक बंधु आमर आपण मैंने तो एक जानते पुअर बयस अधिक हवा दरकार झीर बयस कम हवा दरकार बह योग्य पुत्र कन्यांकर बह बयस को जदि आम देखा पुअटीर बयस निश्चित अधिक हवा दरकार झीव बयस कारण आम शारीरिक संरचना आमर जो रही शास्त्र जो कथा शास्त्रीय कथा एथिर पुअर बयस निश्चित अधिक हवा दरकार किंतु यास्त्र को जदि आम लक्ष्य करवा भलक तर्जमा कर देखा तेज गोटे झीर बयस जदि पुअर बयस सामान्य टिके कम सामान्य टिके बेसी हो जाए अर्थात झीओ जदि बड़ हो जाए पुओ ठारे एपरी क्षेत्र में मुझे व्यक्तिगत भाव में मत देवी जे हाँ एपरी क्षेत्र में बह कले कौन असुविधा ना शास्त्रीय दृष्टिकोण कहीं ना जदि आप मन प्रश्न उठू कहीं यार उत्तर देवा चाहिए जे बह व्यती जितेबले पुरोहित आमर पंडित ब्राह्मण जितेबले मंत्रपाठ करती बह कर्म कराती से बह योग्य कन्याटीर दश दोष को क्षमा करने भगवान निकट प्रार्थना कर गोटे झीओ बा गोटे कन्या कहारी झीओ हो पारे गोटे नारी कहारी झीओ हो पारे कहारी स्त्री हो पारे कहारी माँ हो पारे से पुणी कहारी भौणी मध्य हो पारे तेणु विभिन्न भूमिका अवतीर्ण होता जदि कहीं अच्छा संसार से होती महिला सेथिपाई आमर हिंदू सनातन धर्म रे महिला मानुकु बेसी गुरुत्व दिया जाइछि बेसी प्राधान्य दिया जाइछि विभिन्न दृष्टिकोण तेबे शास्त्रीय दृष्टिकोण रु जदि आपण मते व्यक्तिगत भाव रे पचारंती ताले मु कहिबी जति सामान्य टिके बयस रे तारतम्य रहुछि ताले एपरि विवाह कले एथिरे कोन शिक्षति नाही मु मोर व्यक्तिगत निजस्व मत यह रखुचे। तेबे आउ जने प्रश्नकर्ता प्रश्न करिछंती जे सोशल मीडिया रे एते एस्ट्रोलॉजर कथा कहा सहित कहारी मैच करूनी ये होची गोटे बिजनेस नाना मुनिंकर नाना मत। हाँ दर्शक बंधु ये दर्शक जे प्रश्न करिछंती नाटी डिस्प्ले रे मोर शो करूनी तेणु तर नाटी मुझे नहीं पार्नि कितु प्रश्न से यही कर सोशल मीडिया रे विभिन्न एस्ट्रोलॉजर विभिन्न प्रकार तथ्य रखुंट पाठ तो गोटे किंतु विभिन्न ज्योतिष कहीं विभिन्न प्रकार मत रखुंट यार उत्तर मुझ कह चाहिए जे पाठ गोटे कितु से पाठ को अध्ययन करुवा से पाठ को बुझुवा लोक मान से पाठ संपर्क तथ्य प्रदान करुवा ज्योतिष मानकर वास्तुविद मानकर दृष्टिभंगी भिन्न भिन्न प्रकार से अभिज्ञता भिन्न भिन्न प्रकार तेणु से माने भिन्न भिन्न प्रकार मत प्रदान करेणु एठ कौन समस्या टी हुए ना जनसमाज विभ्रांति हूँ आपड़ जब प्रश्न कले आपण को प्रश्न यथार्थ
ଏମିତି ପ୍ରଶ୍ନ ଆପଣ କରିଛନ୍ତି? ତାପରେ କ'ଣ ଜ୍ୟୋତିଷ ପାଠ ଭୁଲ? ତା ତ ନୁହେଁ, ବରଂ ଜ୍ୟୋତିଷମାନେ ଯଦି ସମସ୍ତେ ଏକମତ ହୋଇ ଗୋଟିଏ ନିଷ୍କର୍ଷରେ ପହଞ୍ଚି ଗଣମାଧ୍ୟମକୁ ଯଦି ଗୋଟିଏ ତଥ୍ୟ ପ୍ରଦାନ କରନ୍ତେ, ତାହେଲେ ସମସ୍ତ ଦର୍ଶକମାନେ ହୁଏତ ଗୋଟିଏ ତଥ୍ୟ ପାଇ ବୁଝିପାରନ୍ତେ ପ୍ରକୃତ ଘଟଣାଟି କ'ଣ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣ ମୋର ପ୍ରଶ୍ନର ଉତ୍ତର ପାଇପାରିଥିବେ। ତେବେ ଆଉ ଗୋଟିଏ ପ୍ରଶ୍ନ ଜଣେ କରିଛନ୍ତି ଦର୍ଶକ, ତାଙ୍କ ନାଁ ବ୍ରଜବନ୍ଧୁ ଦାସ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ନାଗସ୍ୟ ଗୋତ୍ରର କୁଳଦେବୀ କିଏ କୁହନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋତ୍ର ଓ ଏହାର କୁଳଦେବୀଙ୍କ ସମ୍ପର୍କରେ ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ଏଇ ଗୋତ୍ର ଏବେ ବିସ୍ତାରିତ ହୋଇ ସପ୍ତର୍ଷିଙ୍କ ଠାରୁ ଆରମ୍ଭ କରି ଆମର ଯେତେବେଳେ ସାତଟି ଗୋତ୍ରର ପ୍ରଥମେ ଉତ୍ପତ୍ତି ହେଲା, ସେ ଭିତରୁ ପୁଣି କେତେ ବିସ୍ତାରିତ ହୋଇଗଲାଣି ଗୋତ୍ର। ତେବେ ଏହିସବୁ ଗୋତ୍ରମାନଙ୍କର କୁଳଦେବୀ ମଧ୍ୟ ରହିଛନ୍ତି। ତେବେ ଗୋଟିଏ ଭିଡ଼ିଓରେ କେତେ ଗୁଡ଼ିଏ ଗୋତ୍ରର କୁଳଦେବୀଙ୍କର ନାଁ ହୁଏତ କହିବା ପାଇଁ ମୁଁ ଛାଡ଼ିଯାଇଛି ବା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହା ପାଇଁ ଆଉ ଅଧିକ ଭିଡ଼ିଓ ଆଣିଦେବି, ଯେଉଁଥିରେ ମୁଁ କହିବି ନାଗସ୍ୟ ଗୋତ୍ରର କୁଳଦେବୀ କିଏ। ଲାଭ ପାଇବା ପାଇଁ ଉପାୟ ସମ୍ପର୍କରେ ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ସେଥିରେ ଗୋଟେ କମେଣ୍ଟ ଆସିଥିଲା, ଗୁରୁଜୀ ପ୍ରଣାମ, ରିଙ୍ଗ କେଉଁ ଆଙ୍ଗୁଠିରେ ପିନ୍ଧିବା ଦରକାର, ପ୍ଲିଜ୍ ଟିକେ କୁହନ୍ତୁ। ଦେଖନ୍ତୁ ଆପଣ କେଉଁ ରିଙ୍ଗ କଥା ପଚାରିଛନ୍ତି ତା ତ ମୁଁ ଜାଣିନି। ତେବେ ଆମର ବିଭିନ୍ନ ପ୍ରକାରର ସବୁ ରହିଛି ଧାତୁ ନିର୍ମିତ ରିଙ୍ଗ ଗୁଡ଼ିକ ବା ମୁଦି ଗୁଡ଼ିକ। ତେବେ ଏଇ ଆଧାରରେ ଯଦି ଆମେ ଦେଖିବା, ଆମର ସୁନା ମୁଦି ଆମର ତର୍ଜନୀ ଆଙ୍ଗୁଠିରେ ଧାରଣ କରିବା ଦରକାର। ତର୍ଜନୀ ଆଙ୍ଗୁଠିରେ ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ତେଣୁ ନିଶ୍ଚିତ ଭାବରେ ତର୍ଜନୀ ଆଙ୍ଗୁଠି ବା ବିଶି ଆଙ୍ଗୁଠି ଆପଣ ଯାହାକୁ କହୁଛନ୍ତି, ଏଥିରେ ଆମର ସୁନା ମୁଦି ଧାରଣ କରିବା ଦରକାର। ଏବଂ ଆମର ମଧ୍ୟମ ଆଙ୍ଗୁଠିରେ ଆମେ ଲୁହାର ରିଙ୍ଗ ଧାରଣ କଲେ ଭଲ। ଆମର ଅନାମିକା ଆଙ୍ଗୁଠିରେ ଆମେ ସୁବର୍ଣ୍ଣ ମୁଦି, ତମ୍ବା ନିର୍ମିତ ମୁଦି ଏବଂ ରୂପା ମୁଦି ଆମେ ମଧ୍ୟ ଧାରଣ କରିପାରିବା। ତା ଛଡ଼ା ଆମର ଏ ଯେ ରହିଛି କାଣି ଆଙ୍ଗୁଠି, କନିଷ୍ଠା ଆଙ୍ଗୁଠି, ଏ କନିଷ୍ଠା ଆଙ୍ଗୁଠିରେ ଆମେ ବ୍ରୋଞ୍ଜ ଧାତୁ ଧାରଣ କରିପାରିବା। ଏଇ କନିଷ୍ଠା ଆଙ୍ଗୁଠିରେ ଆମେ ରୂପା ମୁଦି ମଧ୍ୟ ଧାରଣ କରିପାରିବା, ଆଉ ବୃଦ୍ଧାଙ୍ଗୁଷ୍ଠିରେ ଆମେ ହୀରା ଧାରଣ କରିପାରିବା। ଯଦି ପ୍ରକୃତରେ ସାମୁଦ୍ରିକ ଶାସ୍ତ୍ରକୁ ଆମେ ଦେଖିବା, ତାହେଲେ ଆମର ଯେଉଁ ଗ୍ରହଗୁଡ଼ିକଙ୍କର ଆଧିପତ୍ୟ ଥାଏ ଯେଉଁ ଆଙ୍ଗୁଳି ଗୁଡ଼ିକ ଉପରେ, ସେଇ ଆଙ୍ଗୁଳି ଗୁଡ଼ିକ ପାଇଁ ଆମେ ଏଇ ପ୍ରକାରର ଧାତୁ ନିର୍ମିତ ରିଙ୍ଗ ଗୁଡ଼ିକ ବ୍ୟବହାର କଲେ ନିଶ୍ଚିତ ଏହା ଭଲ ହୋଇଥାଏ। ତେବେ ବିଭିନ୍ନ ପ୍ରକାର ଗ୍ରହ ରତ୍ନ ମଧ୍ୟ ମିଳେ, ବିଭିନ୍ନ ପ୍ରକାର ଗ୍ରହ ରତ୍ନ ବିଭିନ୍ନ ପ୍ରକାର ଆଙ୍ଗୁଠିରେ ମଧ୍ୟ ଧାରଣ କରାଯାଏ। ତେବେ ସେ ପ୍ରସଙ୍ଗକୁ ମୁଁ ଯାଉନି, ପ୍ରସଙ୍ଗ ହୁଏତ ଆମର ବିସ୍ତୃତ ହୋଇଯାଇପାରେ। ତେବେ ଆପଣଙ୍କ ଶତ୍ରୁ ଆପଣଙ୍କର ପାଦ ଧରି ଭୁଲ ମାଗିବ, ଏଭଳି ଗୋଟିଏ ଭିଡ଼ିଓ ମୁଁ ଦେଇଥିଲି ଜ୍ୟୋତିଷ ସୁଧୀର ଚ୍ୟାନେଲରେ। ତପସ୍ୱିନୀ ଭଉଣୀ ଲେଖିଛନ୍ତି ତାଙ୍କର କମେଣ୍ଟ ସେକ୍ସନ, ମୋର କମେଣ୍ଟ ସେକ୍ସନରେ ସେ ଲେଖିଛନ୍ତି ତାଙ୍କର ପ୍ରଶ୍ନ, ମୋର ଶାଶୁ ମୋତେ ଘରେ ରଖେଇ ଦେଉନାହାନ୍ତି। ତେବେ ଆପଣଙ୍କ ଶାଶୁ ମା ଆପଣଙ୍କର ଶତ୍ରୁ ନୁହନ୍ତି, ତେଣୁ ତପସ୍ୱିନୀ ଭଉଣୀ ଆପଣ ସେମିତି ଆପଣଙ୍କର ଶାଶୁ ମାଆଙ୍କୁ ଆପଣ ଶତ୍ରୁ ବୋଲି ଭାବନ୍ତୁ ନାହିଁ, ବରଂ ତାଙ୍କର ଭାବାବେଗକୁ ବୁଝି, ଯେହେତୁ ସେ ଗୁରୁଜନ ଲୋକ ସେଥିପାଇଁ ତାଙ୍କର ଭାବାବେଗକୁ ବୁଝି ଯଦି ଆପଣ ତାଙ୍କର ମନ ନେଇକି ଚଳନ୍ତି, ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ। ତେବେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ତପସ୍ୱିନୀ ଭଉଣୀ, ଆପଣ ଯଦି ଆପଣଙ୍କର ବାସନ ଯେଉଁଗୁଡ଼ିକ ଆପଣଙ୍କର ଖାଇବା ପରେ ଆପଣ ଧୁଆଧୁଇ କରୁଛନ୍ତି ବା ସଫା କରୁଛନ୍ତି, ସେ ବାସନ ଗୁଡ଼ିକ ଯଦି ଆପଣ ଜୋର ଆବାଜ କରୁଛି, ଆପଣ ରଖିଲା ବେଳେ ଖଡ଼ ଖାଡ଼ ଧଡ଼ ଧାଡ଼ ଯଦି ଏଭଳି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶାଶୁ ବୋହୂଙ୍କ ଭିତରେ ମନାନ୍ତର ମତାନ୍ତର ଘଟିଥାଏ। ଆପଣ ଯଦି ଆପଣଙ୍କର ବେଡ୍ରୁମ୍ରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ବହୁତ କୁପ୍ରଭାବ ପକାଇଥାଏ। ତା ଛଡ଼ା ଆପଣଙ୍କର ସିନ୍ଦୁର, ଆପଣ ବ୍ୟବହାର କରୁଥିବା ବ୍ୟକ୍ତିଗତ ସିନ୍ଦୁର ଆପଣ ଯେଉଁ ବ୍ୟବହାର କରୁଛନ୍ତି, ତାକୁ ଯଦି ଅନ୍ୟ କେହି ଆପଣଙ୍କର ଶାଶୁମା ହୁଅନ୍ତୁ ବା ଆପଣଙ୍କର କେହି ନିକଟତମ ଅତି ନିକଟ ସମ୍ପର୍କୀୟ ଲୋକ ଯଦି ସେ ସିନ୍ଦୁରକୁ ବ୍ୟବହାର କରୁଥାନ୍ତି, ତାହେଲେ ମଧ୍ୟ ଏହାର କୁପ୍ରଭାବ
ଆପଣଙ୍କର ଜୀବନ ଉପରେ ପଡ଼ିପାରେ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଏସବୁ କଥାକୁ ଗୁରୁତ୍ୱ ଦେବେ ଏବଂ ଶାଶୁଙ୍କର ମନ ନେଇକି ଚଳନ୍ତୁ। ଆଉ ଯଦି ପ୍ରତିକାର ଆପଣ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଥିପାଇଁ ମୁଁ ଭିଡ଼ିଓ ଆଣିଦେବି ଆଗକୁ, ଯେ ଶାଶୁ ବୋହୂ ବା ପାରିବାରିକ କଳହ ପାଇଁ କ'ଣ ରହିଛି ପ୍ରତିକାର, ନିଶ୍ଚିତ ଆଗକୁ ଭିଡ଼ିଓ ଆଣିଦେବା। ତେବେ ହନୁମାନ ଜାଗୃତି ପାଠ କ'ଣ, ଜଣେ ପଚାରିଛନ୍ତି ଦର୍ଶକ ଯେ ହନୁମାନ ଜାଗୃତି ପାଠ କ'ଣ ପାଇଁ ସ୍ୱୟଂ ହନୁମାନ ମହାପ୍ରଭୁ ଦକ୍ଷିଣ ଦିଗକୁ ଅର୍ଥାତ୍ ଲଙ୍କାକୁ ଯାତ୍ରା ଆରମ୍ଭ କରିଥିଲେ ସୀତା ଠାବ କରିବା ପାଇଁ। ଯେତେବେଳେ ସମସ୍ତ ବାନର ସେନା ଏହି ସମୁଦ୍ରକୁ କେମିତି ଲଙ୍ଘିକି ଯିବେ, ଲଙ୍କାଗଡ଼ରେ ପହଞ୍ଚିବେ ଚିନ୍ତା କରୁଥିଲେ, ସେତେବେଳେ କିଛି ବଳଶାଳୀ ମହାବୀର ସବୁ ଥିଲେ, ରାମଙ୍କର ଦୂତମାନେ ଜାମ୍ବବାନ ସୁଗ୍ରୀବ ଏଇଭଳି ମହାବୀରମାନେ ଥିଲେ। ସେତେବେଳେ ନଳ ନୀଳ ସୁଗ୍ରୀବ ଜାମ୍ବବାନ ଏଭଳି ସବୁ ବଳଶାଳୀ ଯୋଦ୍ଧାମାନେ, ଏମାନେ କହିଲେ ଯେ ଆମେ କେହି 50 ଯୋଜନ ଦୂର ପର୍ଯ୍ୟନ୍ତ ଯାଇପାରିବୁ, କେହି 60 ଯୋଜନ ଦୂର ପର୍ଯ୍ୟନ୍ତ ଯାଇପାରିବୁ, କେହି 80 ଯୋଜନ ଦୂର ପର୍ଯ୍ୟନ୍ତ ଯାଇପାରିବୁ, କିନ୍ତୁ 100 ଯୋଜନ ଦୂର ଆମେ ଯିବା ସମ୍ଭବ ନୁହେଁ। ତନ୍ମଧ୍ୟରୁ ଆମର ଜାମ୍ବବାନ କହିଥିଲେ ଯେ ମୁଁ ତ ବୃଦ୍ଧ ହୋଇଗଲିଣି, କିନ୍ତୁ ମୁଁ 100 ଯୋଜନ ଦୂର ଚାଲିଯିବି ସିନା, କିନ୍ତୁ ଫେରିପାରିବି କି ନାହିଁ ତାହା ହେଉଛି ସନ୍ଦେହର କଥା। ତେଣୁ ଏପରି କ୍ଷେତ୍ରରେ ସମସ୍ତେ ଯେତେବେଳେ ନିରୁପାୟ ହୋଇଗଲେ, ଏ ସମୁଦ୍ରକୁ, ବିଶାଳ ସମୁଦ୍ରକୁ କିଏ ଲଙ୍ଘନ କରି ଯିବ, ଲଙ୍କାଗଡ଼ରେ ପହଞ୍ଚିବ, ମାତା ସୀତାଙ୍କୁ ଠାବ କରିବ, ଏପରି କ୍ଷେତ୍ରରେ ସମସ୍ତେ ଚାହିଁଲେ ହନୁମାନ। ହନୁମାନ ସେତେବେଳେ ଯେ ଚୌକି ମହାମୁନି ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପ ବଳରେ ସେ ଜାଣିପାରୁନଥିଲେ ଯେ ତାଙ୍କର ବଳ, ପ୍ରତାପ, ତେଜ କେତେ। ସେ ସମୁଦ୍ରକୁ ଚାହୁଁଥିଲେ ଏବଂ ବସି ପଡ଼ୁଥିଲେ। ସମୁଦ୍ରକୁ ଚାହିଁକି ଯେତେବେଳେ ବସି ପଡ଼ୁଥିଲେ ନିରାଶ ହେଇକିରି, ହତାଶ ହେଇକିରି, ସେହି ସମୟରେ ଜାମ୍ବବାନ କହିଥିଲେ ପ୍ରଭୁ ଶ୍ରୀରାମଙ୍କୁ ଯେ ହନୁମାନ ବର୍ତ୍ତମାନ ତାଙ୍କର ଶାପଗ୍ରସ୍ତ ହୋଇଯାଇଥିବା ଫଳରେ ସେ ଜାଣିପାରୁନାହାନ୍ତି ତାଙ୍କର ତେଜ ପ୍ରତାପ କେତେ, ଯେ ପିଲାଦିନରେ ଫଳଟିଏ ପାଚିଲା, ଫଳଟିଏ ଭାବିକିରି ସୂର୍ଯ୍ୟଙ୍କୁ ଗିଳିଦେବା ପାଇଁ ସହସ୍ର ଯୋଜନ ଦୂରକୁ ଯିଏ ଲଙ୍ଘି ଯାଇଥିଲେ, ସିଏ ସାମାନ୍ୟ 100 ଯୋଜନ ଦୂର ତାଙ୍କ ପାଇଁ କିଛି ନୁହେଁ। ତେବେ ଏପରି କ୍ଷେତ୍ରରେ ସମସ୍ତେ ଆସନ୍ତୁ, ଆମେ ହନୁମାନଙ୍କର ଜୟ ଗାନ କରିବା। ଯେତେ ହନୁମାନଙ୍କର ଯଶ ଗାନ କରିବା, ତାଙ୍କର ତେଜ, ପ୍ରତାପ, ବଳ କେତେ ଯଦି ମନେ ପକାଇଦେବା, ତାହେଲେ ହନୁମାନଙ୍କ ପକ୍ଷରେ କିଛି ଅସମ୍ଭବ ନୁହେଁ। ଯେତେବେଳେ ସମସ୍ତେ ହନୁମାନଙ୍କର ଯଶ ଗାନ କଲେ, ଯେତେବେଳେ ହନୁମାନଙ୍କର ତେଜ, ବଳ, ପ୍ରତାପକୁ ମନେ ପକାଇଦେଲେ, ଅତୁଳିତ ବଳଧାମ ହେମ ଶୈଳାବଧେମ ଦନୁଜବନ କୃଷାନୁ ଜ୍ଞାନୀ ନାମ ଗ୍ରନ୍ଦମ ସକଳ ଗୁଣ ନିଧାନ ବାନାରଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତଙ୍କୁ ବାତ ଜାତ ନମାମି। ଯେତେବେଳେ ସମସ୍ତେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା ଚତୁର୍ଦିଗ, ସେତେବେଳେ ହନୁମାନ ହୁଙ୍କାର ଶବ୍ଦ କରି ନିଜର କାୟାକୁ ବିସ୍ତାର କରିଥିଲେ, ଏବଂ ସେ ଯେତେବେଳେ ବଡ଼ ବଡ଼ ପର୍ବତମାନଙ୍କ ଉପରେ ପାଦ ରଖିଦେଉଥିଲେ, ପାଦ ପର୍ବତ ଗୁଡ଼ିକ ଯେମିତି ମାଟିର ଟେଳା ଭଳି ଭାଙ୍ଗି ଯାଉଥିଲେ ଏବଂ ଭୂମିକମ୍ପ ହେଲା ଭଳି ପ୍ରତୀୟମାନ ହେଉଥିଲା ଧରା, ଏବଂ ସେ ଚାହିଁଲେ କହିଲେ ଯେ ହେ ପ୍ରଭୁ ଶ୍ରୀରାମ, ମୋତେ ଦେଖାଯାଉଛି ଏଇ ଲଙ୍କାଗଡ଼ଟି ବର୍ତ୍ତମାନ ମୁଁ ଏତେ ବିଶାଳକାୟ ରୂପ ଧାରଣ କରିଛି, ଲଙ୍କାଗଡ଼ଟି ମୋତେ ଦେଖାଯାଉଛି କିଭଳି ନା ଗୋଟେ ଗାଈର ଖୁରା ଭଳି, ଗୋଖୁରା ଭଳି, ଗୋଟେ ଗୋରୁର ଖୋଜ ଯେମିତି ଦେଖାଯାଏ ସେଇଭଳି ସେ ଦ୍ୱୀପଟି ମୋତେ ଦେଖାଯାଉଛି। ହନୁମାନଙ୍କୁ ରାମ କହିଥିଲେ ଯେ ହନୁମାନ ତୁମେ ତୁମର ପୂର୍ବସ୍ଥିତିକୁ ଫେରିଆସ। ହନୁମାନ ପୂର୍ବସ୍ଥିତିକୁ ଫେରି ଆସିଥିଲେ ଏବଂ ଗଦାଟି କାନ୍ଧରେ ପକାଇ ସେ କ'ଣ କରିଥିଲେ ନା ପବନ ତୁଲ୍ୟ ମାରୁତ ତୁଲ୍ୟ ବେଗମ, ପବନ ଭଳି ଉଡ଼ି ଯାଇଥିଲେ ଲଙ୍କାଗଡ଼ ଅଭିମୁଖେ। ତେଣୁ ହନୁମାନ ଜାଗୃତି କ'ଣ, ଏ ସମ୍ପର୍କରେ ନିଶ୍ଚିତ ଆପଣ ଉତ୍ତର ପାଇସାରିଥିବେ ବୋଲି ମୁଁ ଆଶା ରଖୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କମେଣ୍ଟ ସେକ୍ସନରେ ଆସନ୍ତୁ, ଆପଣମାନେ ଆପଣଙ୍କର ଯାହା କିଛି ପ୍ରଶ୍ନ ରହିଛି ଆପଣ ପ୍ରଶ୍ନ କରନ୍ତୁ, ଏଇଭଳି ଆମେ ଆଲୋଚନା ଜାରି ରଖିବା। ନିଶ୍ଚିତ ଏ ଆଲୋଚନା ଆପଣମାନଙ୍କ ମନକୁ ପାଉଥିବ, ଆପଣଙ୍କୁ ଭଲ ଲାଗୁଥିବ।
जदि मोर वीडियो आपनको भल लागुची आपण माने निश्चित भाव मोर वीडियो को सब्सक्राइब टे करिवे लाइक करिवे एवं आपण मानकर प्रिय परिजन मानक पई शेयर मध्ये करिवे। तबे आजरे उपस्थापन टी केमती लागिला आपणकर सुचिंतित मतामत अपेक्षा मु ज्योतिर्विद सुधीर जय जगन्नाथ।